ନମସ୍କାର ସାଙ୍ଗମାନେ, ଆଜି ଆମେ ବନେଇବାକୁ ଯାଉଛେ ବହୁତ ବଢ଼ିଆ ଚିକେନ୍ କଷାଟି, ଯେଉଁଟାକି ଖାଇଲେ ଆପଣଙ୍କୁ ବହୁତ ଟେଷ୍ଟି ଲାଗିବ। ଚାଲନ୍ତୁ, ଆମେ ଦେଶୀ ଷ୍ଟାଇଲରେ ଚିକେନ୍ କଷାଟି ବନେଇବା। ପ୍ରଥମେ ଆମେ 700 ଗ୍ରାମର ଚିକେନ୍ ନେଇଯାଇଛେ। ତାପରେ ଆମେ ସ୍ୱାଦ ଅନୁଯାୟୀ ହଳଦୀ ଗୁଣ୍ଡ ଟିକେ ପକାଇଦେବା। ଦେଖନ୍ତୁ, ଭଲସେ ଯେମିତି ସ୍ୱାଦ ଭଲ ଆସିବ, ସେଥିପାଇଁ ଆମେ ହଳଦୀ ଗୁଣ୍ଡ ଟିକେ ଭଲସେ ପକାଇ ନେବା। ତାପରେ ଆମେ କାଶ୍ମୀର ଲାଲ ମିର୍ଚ ନେଇଯିବା, ସେଥିମଧ୍ୟରୁ ଟିକେ ପକାଇଦେବା, ଯେଉଁଟାକି କଲର୍ରେ ଆଗକୁ ବହୁତ ଭଲ ଇଫେକ୍ଟ ଆସିବ। ତାପରେ ଆମେ ଟିକେ ଚିକେନ୍ ମସଲା ନେଇଯିବା, ଯେଉଁଟାକି ମ୍ୟାରିନେଟ୍ କଲେ ଆପଣଙ୍କୁ ସ୍ୱାଦ ଭଲ ଦେଇଥାଏ। ତାପରେ ପୁରା ଦେଶୀ ଘଣା ସୋରିଷ ତେଲ ଟିକେ ପକାଇଦେବା। ତାପରେ ଭଲସେ ତାକୁ ଚକଟି ଦେବା, ଯେଉଁଟାକି ତେଲ ଗୁଡ଼ା ତା ଭିତରେ ପଶିଯିବ ଆଉ ଖାଇବାକୁ ବହୁତ ଟେଷ୍ଟ ଲାଗିବ। ଚାଲନ୍ତୁ, ଆମେ ଗ୍ୟାସ୍ ଜଳେଇ ନେବା। ତାପରେ କଢ଼େଇ ବସେଇ ଅଳ୍ପ ଟିକେ ତେଲ ନେଇଯିବା, ଯେଉଁଟାକି ଆମ ଆଳୁ ଭାଜିବା ପାଇଁ ସୁବିଧା ହେବ। ବାସ୍, ଏତିକି ତେଲ ନେଇକି ଆମେ ତାପରେ ଯେଉଁଟା ଆଳୁ ଆମେ ଧୋଇକି ରଖିଛେ, ତାକୁ ପକାଇ ନେବା। ଆଳୁଟାକୁ ଭାଜିବେ ଯେମିତି ହାଲକା ବ୍ରାଉନ୍ ହେଇ ଆସିବ ଆଉ ଟିକେ ଟିକେ ସିଝିଥିବ। ଅଧିକା ଯଦି ଆପଣ ଭାଜି ନେବେ, ତାହେଲେ ସେଇଟା ଚିକେନରେ ଟୋଟାଲି ଉପରେ ମାନେ କ'ଣ କହିଲେ ବହୁତ ସିଝିଯିବ, ଯେଉଁଟାକି ଖାଇବାକୁ ଆପଣଙ୍କୁ ଭଲ ଲାଗିବନି। ଦେଖନ୍ତୁ ସାଙ୍ଗମାନେ, ଏବେ ବୋଧେ ଆମର ଆଳୁ ହେଇ ଆସିଲାଣି। ଏତିକି ବ୍ରାଉନ୍ ରଖି ଆପଣ କାଢ଼ିଦେବେ, କାହିଁକିନା ଅଧିକ ଭାଜିଲେ ସେ ଅଧିକ ସିଝିଯିବ ଚିକେନରେ। ଗୋଟେ ପାତ୍ରରେ ଆମେ ଭଲସେ ତାକୁ କାଢ଼ି ନେବା। ତାପରେ ଆମେ ସାତଟା ପିଆଜ, ମିଡ଼ିୟମ୍ ସାଇଜ୍ର ସାତଟା ପିଆଜ, ମିଡ଼ିୟମ୍ ତ ନୁହେଁ ସାଙ୍ଗମାନେ, ଛୋଟ ଛୋଟ ପିଆଜ ସାତଟା ଆମେ ନେଇଛେ। ତାକୁ ଭଲସେ ଆମେ କାଟି ନେବା। ଏମିତି ସରୁ ସରୁ କାଟିଲେ ପିଆଜଟା ଜଲ୍ଦି ହେଇଯିବ ଟିକେ ତେଲରେ। ତାପରେ ଆମେ ଅଦା ନେଇଯିବା। ଅଦା ସହିତ ଆମେ ରସୁଣ ବି କିଛି ନେଇଯିବା, ତାକୁ ପେଷ୍ଟ ବନେଇ ନେବା। ଆଉ ତାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରି ତାର ଭଲସେ ପେଷ୍ଟ ବନେଇ ନେବା ଗୋଟେ। ଦେଖନ୍ତୁ, ଏବେ ପେଷ୍ଟ ଆମର ହେଇଗଲା। ତାପରେ ଆମେ କଢ଼େଇରେ ଭଲସେ ଟିକେ ତେଲ ପକାଇଦେବା, ପିଆଜ ଭାଜିବା ପାଇଁ ସୁବିଧା ହେବ। ଆଉ ହଁ ସାଙ୍ଗମାନେ, ତେଲରେ ଟିକେ ଯଦି ଚିନି ପକାଇ ଦେଉଛନ୍ତି ତ ତା କଲର୍ଟା ବହୁତ ବଢ଼ିଆ ବନ୍ଧୁ ଆସିବ, ଯେଉଁଟାକି ଆପଣଙ୍କୁ ତରକାରୀର କଲର୍ଟା ନାଲି କରିଦେବ। ଦେଖନ୍ତୁ, ପିଆଜ ପକାଇଲା ପରେ ଏମିତି ବ୍ରାଉନ୍ ହେଇ ଆସିବ ଯେତେବେଳେ। ଦେଖନ୍ତୁ ସାଙ୍ଗମାନେ, ଏବେ ବ୍ରାଉନ୍ ହେଇ ଆସିଲାଣି। ତାପରେ ଆମେ ମସଲା ଯେଉଁ ଅଦା ରସୁଣ ପେଷ୍ଟ ରଖିଥିଲେ, ତାକୁ ଆମେ ପକାଇଦେବା। ଅଦା ରସୁଣ ଯେଉଁ ପେଷ୍ଟ କରିବେ, ତାକୁ ଟିକେ ଦର ଛେଚା ଭଳିଆ ଏମିତି ପେଷ୍ଟ କରିବେ, ଯେମିତିକି ଶିଳ କୁଟା ଭଳିଆ ଏମିତି ଲାଗୁଥିବ, ସେଇଭଳିଆ ପେଷ୍ଟ କରିବେ ଆପଣ। ଆଉ ମସଲାର ସ୍ୱାଦଟା ବହୁତ ବଢ଼ିଆ ଆସିବ। ଦେଖନ୍ତୁ, ଆମେ ଏବେ ଆଉ ଟିକେ ହଳଦୀ ପକାଇଦେବା, କାହିଁକିନା ତରକାରୀରେ ହଳଦୀ ଟିକେ ପକାଇବାକୁ ପଡ଼ିବ। ଚିକେନ୍ ତ ଆମେ ପକାଇଥିଲେ ମ୍ୟାରିନେଟ୍ କଲାବେଳେ, ଆଉ ଟିକେ ଅଳ୍ପ ଟିକେ ପକାଇଦେବା। ଆଉ ତାପରେ କାଶ୍ମୀର ପାଉଡ଼ର ଟିକେ ପକାଇଦେବା। ସ୍ୱାଦ ଅନୁଯାୟୀ ଲୁଣ ବି ଟିକେ ପକାଇ ନେବା। ତାପରେ ଭଲସେ ତାକୁ ଗୋଳେଇ ନେବା। ମସଲାଟାକୁ ଭଲସେ କଷି ନେଲେ, ଯେଉଁଟାକି ଚିକେନର, ମଟନ୍ କଲାବେଳେ ଆପଣ ମସଲା ଏତେ କଷିବା ଦରକାର ନାହିଁ, ବଟ୍ ଚିକେନ୍ କଲାବେଳେ ଆପଣ ମସଲା ଟିକେ ଭଲସେ କଷି ନେବେ, ଯେଉଁଟାକି ଚିକେନର ସ୍ୱାଦ ଟିକେ ବଢ଼େଇଥାଏ। ତାପରେ ଆମେ କିଛି କଟା ଟମାଟୋ ନେଇଛେ। ଗୋଟେ ଟମାଟୋ ନେଇଯିବେ ତ, ମାନେ 700ରେ ଗୋଟେ ଟମାଟୋ ନେଲେ ଠିକ୍ ହେବ। ତାପରେ ଆମେ ତାକୁ ଭଲସେ ଗୋଳେଇ ନେବା। ଆଉ ଏଇଟା ସାଙ୍ଗମାନେ କରିବେ, ମିଡ଼ିୟମ୍ ଫ୍ଲେମ୍ରେ ରଖି କରିବେ, କାହିଁକିନା ବାଟନଟା ପୋଡ଼ିଗଲେ ଆପଣଙ୍କୁ ଟେଷ୍ଟଟା ଭଲ ଲାଗିବନି। ତାପରେ ଆମେ ଦେଖନ୍ତୁ, ଚିକେନଟା ବି ଆଡ଼୍ କରିନେଲେ, କାହିଁକିନା ମସଲା ହେଇଯାଇଥିଲା। ଚିକେନକୁ ଭଲ ଭାବେ ତାକୁ ଗୋଳେଇ ନେବା। ଦେଖନ୍ତୁ, ଚିକେନର କଲର୍ ଆସ୍ତେ ଆସ୍ତେ ଟିକେ ବ୍ରାଉନ୍ ହେଇ ଆସିଲାଣି। ତାପରେ ଆମେ ସେଥିରେ ଆଳୁ ବି ଆଡ଼୍ କରିଦେବା, କାହିଁକିନା ଏଇ ଟାଇମ୍ରେ ଆମେ ଆଳୁଟା ଆଡ଼୍ କଲେ ସେଇଟା ଭଲ ଭାବେ ସିଝିଯିବ। ଆଳୁଟେ ଭଲସେ କଷି ନେଲା ପରେ ଦେଖନ୍ତୁ ସାଙ୍ଗମାନେ, ଚିକେନର କଲର୍ଟା ପୁରା ବୋବାଲ ହେଇ ଆସିଲାଣି ଚିକେନ କଲର୍ଟା। ଭଲ ଭାବେ ଦେଖନ୍ତୁ, ଚିକେନଟା ହେଇଗଲାଣି। ତାପରେ ଆମେ ଗୋଟେ ଜାଗାରେ ତାକୁ ଚିକେନକୁ ସର୍ଭ କରିନେବା। ସାଙ୍ଗମାନେ, ଏଇ ଟାଇପ୍ର ଆପଣ ଘରେ ବି ବନାନ୍ତୁ, ବହୁତ ବଢ଼ିଆ ଲାଗିବ। ଏଥିରେ ଏତେ ବି କିଛି ଜିନିଷ ଦରକାର ନାହିଁ। ଯେଉଁଟା ବି ଆପଣ ଘରେ ଅଛି, ସେଇଥିରେ ଆମ କାମ ଚଳେଇ ନେବେ। ଆଉ ଖାଇବା ପାଇଁ ମାନେ କୁହନ୍ତୁନି, ଆପଣଙ୍କୁ ବହୁତ ଟେଷ୍ଟ ଲାଗିବ। ଥରେ ଆପଣ ରୋଷେଇ କରି ଦେଖନ୍ତୁ। ଆଳୁ ଗୁଡ଼ା ମୁଁ ଟିକେ ଛୋଟ ଛୋଟ କାଟି ଦେଇଛି, ବଟ୍ ଆପଣ ଆଉ ଟିକେ ବଡ଼ ବଡ଼ କାଟିଲେ ଆଳୁର ସ୍ୱାଦ ଟିକେ ଭଲ ରହେ ମୋ ଜାଣିବାରେ। କାହିଁକିନା କାଟିଥିଲି ମୁଁ ଆଉ କ'ଣ ପାଇଁ, କିନ୍ତୁ ଚିକେନରେ ସେ ଆଳୁଟାକୁ ଆଡ଼୍ କରିଦେଲି। ତ ଆପଣମାନେ ଯେତେବେଳେ ଆଳୁ କାଟିବେ, ଟିକେ ବଡ଼ ବଡ଼ ଆଳୁ କାଟିବେ। ଦେଖନ୍ତୁ ସାଙ୍ଗମାନେ, ଆମ ଚିକେନ୍ ରେଡ଼ି। ପୁରା ଦେଶୀ ଷ୍ଟାଇଲ୍ର ଚିକେନ୍ କଷା, ଯେଉଁଟାକି ଖାଇବେ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଆଉ ଯେତିକି ରହିଲା ସାଙ୍ଗମାନେ, ଆମେ ତାକୁ ପାଣି ଦେଇକିରି ତାକୁ ଘୋଡ଼େଇ ଦେବା, କାହିଁକିନା ତରକାରୀ ବି ଆମକୁ ଦରକାର। ତ ଚିକେନ୍ କଷା ବି ଆମେ ଟିକେ କାଢ଼ି ନେଲୁ, ଆଉ ଭାତରେ ଟିକେ ଗୋଳେଇ ଖାଇବା ପାଇଁ ଚିକେନ୍ ତରକାରୀ ଟିକେ କରିଦେବା। ଆଉ ଦେଖନ୍ତୁ, ଏତିକି ପାଣି ନେଇକି ଆମେ ତାକୁ 10 ମିନିଟ୍ ପାଇଁ ଘୋଡ଼େଇ ଦେବା। ଆଉ ଏବେ ଆମ ହେଇଗଲା ଚିକେନ୍ କଷା। ଦେଖନ୍ତୁ ସାଙ୍ଗମାନେ, କେତେ ସ୍ୱାଦିଷ୍ଟ ହେଇଛି ଚିକେନ୍ଟା। ପୁରା ବୋବାଲ କଲର୍ ଦେଖାଯାଉନି ଆପଣଙ୍କୁ? ଦେଖନ୍ତୁ, ଚିକେନ୍ଟା ବହୁତ ବଢ଼ିଆ ଭାବରେ ସିଝି ଯାଇଛି। ଗୋଟେ ପିସ୍ ଖାଇକି ଦେଖିବା। ଆଉ ଓହ, ପୁରା ବଢ଼ିଆ ଲାଗୁଛି ସାଙ୍ଗମାନେ। ବିଶ୍ୱାସ କରିବେନି, ଆପଣ ଥରେ ଏମିତି ବନେଇକି ଦେଖନ୍ତୁ, ପୁରା ବୋବାଲ ହେଇଛି। ଆପଣମାନଙ୍କୁ ଯଦି ଏ ଭିଡ଼ିଓଟା ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ଆଉ ଏକ।